Hello guys, welcome to my another vlog. ଆଜି ହେଉଛି ଜାନୁଆରୀ 5 ତାରିଖ, ସଣ୍ଡେ। ଆପଣମାନେ ଦେଖିପାରୁଥିବେ, ହେଇଠି ଆମ କୁଡ଼ିଆ, ଯେଉଁଥିରେ କି ଏଇଠି ବିଲ କାମ ସୁବିଧା ପାଇଁ ହେଇଠି କରାଯାଇଛି। ଆଉ ଏଇ ଯେଉଁ କୁଡ଼ିଆଟା, ଆହୁରି ଏଠରୁ କାମ ଦାମ ହେବ। ଆଉ ସବୁ କିଛି ଜିନିଷ ସବୁ ଲଗାଇଛନ୍ତି। ଏଇଟା ମରିଚ ଗୁଡ଼ିକ ତଳେ ଅଛି, ଆହୁରି ଉପରେ ଅଛି ଅମୃତ। ଏଇଟା ତ କ'ଣ କହୁଛନ୍ତି, ଲାଉ, ଯେଉଁଟାକି ଏଇଥିରେ ଫଳ ହୁଏ ଏ ଭିତରେ। ଆଉ ଛତା ଏଗୁଡ଼ାକ ଅଛି ସବୁ। ଆହୁରି ଏମିତି ଏଇଟା ଚୁଲି, ଯେଉଁଟାକି ଭାତ ବନାଇବାଟା ଏଇଠି। ଆଉ ଏମିତି ଅଛି, ବୋର ପାଖରେ ଅଛି। ଆହୁରି ଆପଣ ଦେଖିପାରୁଥିବେ, ପୁରା ଅମୃତଟା ଫାଟିବାର କିଛି ଅଛି। ଆଉ ଯେଉଁ ଦେଖିପାରୁଥିବେ, ଉପରଟା ପୁରା ଲାଲ ଲାଲ ହେଇଯାଇଛି। ଆହୁରି ଦେଖିପାରୁଥିବେ, ଆମର ଛେଳି ଯେଠି ଆସୁଛନ୍ତି, ଛେଳି ଜଗାକୁ ଆସିଛି। ଆଉ ପୁଣି ଆପଣମାନଙ୍କର ସେଇଥିରେ ମୁଁ ଆନ୍ତରିକ ଜଣାଏ ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟା ଇଚ୍ଛା ଲାଗୁଥିବ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆହୁରି ଆଜି କ'ଣ ହେବ, ଖାଲି କ'ଣ ହେବ କେଜାଣି ଲୋକମାନଙ୍କର। ଆହୁରି ଆପଣମାନେ ଦେଖିପାରୁଥିବେ, ଏମିତି ଅଛି ପଥରେ, ଭିଉ ବି ଏମିତି ଅଛି। ସବୁ ସବୁ ପ୍ଲେନ୍ ଏରିଆ, ଯେଉଁଥିରେ କି ଏଇଟା ଗୁଣପୁର ଏରିଆରେ ଏମିତି ପ୍ଲେନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ସୁବିଧା ହେଉଛି ଆମର ହେଇଠି ଏଇ ଜାଗାର ଯେଉଁ ବୋର୍ ଥାଏ ଏମିତି, ଆଉ କରେଣ୍ଟ ଗୁଡ଼ାକ ଥାଏ, ଆଉ ବିଲ ବାଡ଼ ଏମିତି ଯଦି ବୋର୍ ଥାଏ ନା, ସବୁଠୁ ଆମର ସୁବିଧା ହୁଏ। ପନିପରିବା ଆଉ କିଛି ଗୋଟେ ଲଗାଇବାଟା ମିଳେ। ଆଉ ହେଇଠି ଯେଉଁ ଲଗାଉଛନ୍ତି ଧାନରେ, ଯେଉଁ ଇଏ କ'ଣ ଗୋଟେ କହୁଛନ୍ତି ସେଇଟା, ଏମିତି ଲଗାଇଲେ ଯେଉଁ ଏ ପ୍ରକାର ଏମିତି ଲଗାଇଲେ ପାଣି ଦେବାର ସୁବିଧା ହେବ। ଏମିତି ଅଛି ଏଇ ପ୍ରକାର ପୁରା ଏଇ ଜାଗାରେ ତ ସବୁଆଡ଼େ ଏମିତି, ଯେଉଁଥିରେ କି ଦେଖିପାରୁଥିବେ, ଏମିତି ପୁରା ପ୍ଲେନ୍ ଅଛି। ଯେଉଁ ବି ଆପଣମାନେ ଯଦି ଜାଣିଥିବେ, ଏଇ ପ୍ରକାର ଏମିତି ଯେଉଁ ଜାଗାରେ ମିଳିଲେ କେଉଁ କ'ଣ ହେଲେ ଗୋଟେ ବିଜନେସ୍ କରବାଟା ହେବ, ଏମିତିକା ଜାଗା ଥିବ। ହଉ, ଏ ପ୍ରକାର ଏମିତି ଗେଟ୍ ବି କରାହେଇଛି, ଯେଉଁଥିରେ କି ଏଠି ଆଉ ବଳଦ ଗାଈମାନେ ଆସିପାରିବେନି। ଏମିତି ଅଛି। ସେଇଟା ଆମ ଘର ଯେଉଁ ସେଇ ରାସ୍ତା ପାଖର। ଆଉ ଏମିତି ଅଛି ଏପଟେ ଲାଗୁଛି। ମୋ କୁକୁର ସବୁ ପଳାଇ ଗଲେ ଘରେ। ଆଉ ଦେଖିବା ତ, ଆମେ ଲାଗୁଛି ସେଇ ଉପରକୁ ନେଲେ ଭଲ ହେଇଥାନ୍ତା। ଦେଖିବା ହବ କି ନାହିଁ। ଭିଡ଼ିଓ ବି ଅପଲୋଡ଼ କରୁଛି, କିନ୍ତୁ ଅପଲୋଡ଼ ହେଉନାହିଁ। ବହୁତ ପୁରା ଫୁଲ୍ ଏଚ୍ ମୁଁ ଅପଲୋଡ଼ କରୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି ଆଜିର। ତ ସାଙ୍ଗମାନେ, ମୋ ଛେଳି କୁଆଡ଼େ ପଳାଇ ଗଲେ ଆଉ ଖୋଜିବାକୁ ଯାଉଛି। ବହୁତ ଖୋଜି ଖୋଜି ଆସିଛି ଆଉ ମିଳିଲାନି। ତ ମୋତେ ଲାଗୁଛି ଏଇ ଜାଗାରେ କେଉଁଠି ପଳାଇଲେ। ତ ଚାଲନ୍ତୁ ଦେଖିବା କେଉଁଠି କେଉଁ ରାସ୍ତାରେ ଗଲେ। ତ ଆପଣମାନେ ଏଇ ଗଛଟାକୁ ଜାଣିଥିବେ, ଯେଉଁ କଣ୍ଟା କଣ୍ଟା ଗୁଡ଼ିକ ଥାଏ। ଏଇ ଯେଉଁ ଏଇ ଗଛଟା ଏମିତି ଯେଉଁ କଣ୍ଟା କଣ୍ଟା ଏମିତି ଛାଟିଥାଏ, ଏଇଟା ଏଇ ଗଛ ଏମିତି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଛେଳି ଏପଟେ ହିଁ ଆସିଲେ, ଏଇଠିକି ଅଛନ୍ତି। ଆଉ ଆଜି ହେଉଛି ବହୁତ ଖରା ହେଉଛି। ଆଉ ଏମିତି ଅଛି, ମୋତେ ଲାଗିଲା ହିଁ ଏପଟେ ହିଁ ଆସିବେ ମୋ ଛେଳିମାନେ। ଏଇ ଗୋଟିଏ ଅଛି, ଆଉ ଏପଟେ ପଳା ଆସିଲେ। ଏମିତି ଅଛି। ଚାଲନ୍ତୁ ଆମେ ଆଗକୁ ଯିବା। ଆଗକୁ ଗଲେ ସେମାନେ ପଛେ ପଛେ ଆସିବେ। ତ ଚାଲନ୍ତୁ ଯିବା, ଏଇପଟେ ଗଲେ ହିଁ ଜଣା ପଡ଼ିବ। ଦେଖିପାରୁଥିବେ, ଏମିତି ଅଛି ଏଇ ଜାଗାରେ। ଏଇ ରାସ୍ତାକୁ ଗଲେ କୁଆରୀକୁ ଯିବାର, ଯେଉଁଠିକି ଗୁଣପୁର ଆମର କୁଆରୀ ଅଛି, ଏଇ କୁଆରୀକୁ ସେପଟେ। ଆଉ ଏ ଯେଉଁ ବିଲ ରାସ୍ତା ଦେଇକି ଯିବାର ଏକା ସର୍ଟକଟ୍। ସେପଟର ବଡ଼ ମେନ୍ ରୋଡ଼ ଅଛି, କିନ୍ତୁ ଏ ରାସ୍ତା ଗଲେ ସର୍ଟକଟ୍ ହେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଆସୁଛନ୍ତି, ତ ନୂଆ ଦେଖୁଛନ୍ତି, ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ।